ସ୍ୱାଗତ। ଆଜି ଆମେ ଏକ ବେଶ ବହୁତ ଆକର୍ଷଣୀୟ ବିଷୟ ଉପରେ କଥା ହେବା। ହଁ, କଣ ସେ ବିଷୟ? ଶିଶୁର ଜୀବନର ପ୍ରଥମ ବର୍ଷ ଆଉ ସେଇ ସମୟରେ ତାର ଚିନ୍ତା କରିବାର କ୍ଷମତା ସେଇଟା କେମିତି ବଢ଼େ। ଆଚ୍ଛା, ପ୍ରଥମ ବର୍ଷର କଗ୍ନିଟିଭ୍ ଡେଭଲପମେଣ୍ଟ। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ଆମ ପାଖରେ ଯୋଉ ଉତ୍ସ ଅଛି ଏକକ 8 ୟୁନିଟ୍ 8 ହୁଁ, ସେଇଟା ଆମକୁ ଏ ବିଷୟରେ ବୁଝିବାରେ ସାହାଯ୍ୟ କରିବ। ନିଶ୍ଚୟ। ତେବେ ଆଜିର ଆଲୋଚନାରେ ଆମେ ଚେଷ୍ଟା କରିବା ବୁଝିବା ପାଇଁ ଶିଶୁର ସାଧାରଣ ରିଫ୍ଲେକ୍ସେସରୁ କେମିତି ତାର ପ୍ରଥମ ସମସ୍ୟା ସମାଧାନ କରିବା କ୍ଷମତା ବାହାରେ, ସେ ଯାତ୍ରାଟା କେମିତି। ହଁ, ପ୍ରଥମ ବର୍ଷଟା ସତରେ ବହୁତ ନାଟକୀୟ ପରିବର୍ତ୍ତନର ସମୟ। ଆଉ ଆଜି ଆମେ ସେଇ ମୂଳ ଧାରଣା କଗ୍ନିସନ୍ ବା ଯାହାକୁ ଆମେ ଜ୍ଞାନ ପ୍ରକ୍ରିୟା ବା ଚିନ୍ତନ କହୁଛେ, ସେଇଠୁ ଆରମ୍ଭ କରିବା। କଗ୍ନିସନ୍। ହଁ, ଆଉ ବିଶେଷ କରି ଜିନ୍ ପିଆଜେଙ୍କ କାମ ଉପରେ ଟିକେ ବେଶୀ ଫୋକସ୍ ରହିବ। ତାଙ୍କର ସେଇ ସେନ୍ସୋରି ମୋଟର ଷ୍ଟେଜ୍ ବା ସମ୍ବେଦୀକାରକ ପର୍ଯ୍ୟାୟ। ଆଚ୍ଛା। କାରଣ ଏହି ସମୟରେ ପିଲା ଭିତରେ ଏତେ ଶୀଘ୍ର ଶୀଘ୍ର ସବୁ ବଦଳୁଥାଏ ନା। ହଁ, ସେଇଟା ତ ଦେଖାଯାଏ। ଆମେ ତ ସାଧାରଣତଃ ଦେଖୁ ପିଲାମାନେ ହସୁଛନ୍ତି, ଖେଳୁଛନ୍ତି, ହାତ ଗୋଡ଼ ହଲାଉଛନ୍ତି, କିନ୍ତୁ ତାଙ୍କ ଛୋଟ ମୁଣ୍ଡ ଭିତରେ ଚାଲିଥାଏ କଣ ସତରେ। ହଁ ହଁ ହଁ। ଯେମିତି ଆମ ୟୁନିଟ୍ 8ରେ କିଛି ମଜାଦାର ଉଦାହରଣ ଅଛି। ମାସକର ରମେଶ ସେ ସ୍ତନ ଆଉ ପ୍ୟାସିଫାୟର ଭିତରେ ଫରକ ଜାଣିପାରୁଛି। ହୁଁ 9 ମାସର ଟିନା ସେ ବାପାଙ୍କ ଚପଲ ଦେଖିଲେ ବାପା ଆସିବେ ବୋଲି ଭାବୁଛି। ଆଉ 18 ମାସର ଏଲା ସେ ବାପାଙ୍କ ଚୁମା ଦେଇ କିଛି ଗୋଟେ ପାଇବାକୁ ଚେଷ୍ଟା କରୁଛି। ବା ଏତେ ଛୋଟ ପିଲାଙ୍କଠି ଏସବୁ କେମିତି ହଉଛି, କଣ ଚାଲିଛି ଭିତରେ? ଦେଖନ୍ତୁ, ଏଇଟା ହିଁ ହେଉଛି କଗ୍ନିସନ୍, ଜ୍ଞାନ ପ୍ରକ୍ରିୟା। ମାନେ ସେଇ ସବୁ ମାନସିକ କାମ ଯାହାଦ୍ୱାରା ଆମେ ଆମ ଚାରିପାଖକୁ ଜାଣୁ, ବୁଝୁ, ମନେ ରଖୁ, ସମସ୍ୟା ସମାଧାନ କରୁ, କିଛି ନୂଆ ଶିଖୁ। ଆଚ୍ଛା। ଏଇଟା କେବଳ ବଡ଼ମାନଙ୍କ ପାଇଁ ନୁହେଁ, ପିଲାଙ୍କ ଭିତରେ ଏଇ ପ୍ରକ୍ରିୟା ଜନ୍ମରୁ ହିଁ ଆରମ୍ଭ ହେଇଯାଏ। ଆପଣ ଯୋଉ ଉଦାହରଣ ଦେଲେ ସେଗୁଡ଼ିକ ଏହାର ବଢ଼ିଆ ଉଦାହରଣ। ଯେମିତି ରମେଶ ଫରକ ବୁଝୁଛି ଡିସ୍କ୍ରିମିନେସନ୍, ଟିନା ଯୋଡୁଛି ଆସୋସିଏସନ୍, ଆଉ ଏଲା ତ ଗୋଟେ ପ୍ରକାର ପ୍ଲାନ୍ କରୁଛି, ହୁଁ ପ୍ରବ୍ଲେମ୍ ସଲଭିଂ କି ରିଜନିଂ ଭଳି କିଛି। ହଁ, ପାଖାପାଖି ସିଆ ଟେମ୍ପୋ ଏଗୁଡ଼ାକ ଅଲଗା ଅଲଗା ଦକ୍ଷତା ହେଲେ ବି ସବୁ ସେଇ ଗୋଟିଏ ବଡ଼ ଜ୍ଞାନ ପ୍ରକ୍ରିୟାର ଅଂଶ। ଓହୋ। ଏଥିରେ ବହୁତ କିଛି ଅଛି। ଶିକ୍ଷଣ, ଲର୍ଣ୍ଣିଂ, ସ୍ମୃତି, ମେମୋରି, ତର୍କ କରିବା, ରିଜନିଂ, ସମସ୍ୟା ସମାଧାନ, ପ୍ରବ୍ଲେମ୍ ସଲଭିଂ, ଦେଖିକି ଶିଖିବା ବା ଅନୁକରଣ, ଇମିଟେସନ୍, ପାର୍ଥକ୍ୟ ଜାଣିବା, ଡିସ୍କ୍ରିମିନେସନ୍, ଯୋଡ଼ିବା, ଆସୋସିଏସନ୍, ଧାରଣା ତିଆରି କରିବା, କନସେପ୍ଟ ଫର୍ମେସନ୍, ଯେମିତି କୋଉଟା ଖାଇବା କୋଉଟା ନୁହେଁ। ହଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରତୀକ ବ୍ୟବହାର କରିବା, ସିମ୍ବୋଲାଇଜିଂ, ମାନେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷରେ ସଂକେତ ଭାବେ ବୁଝିବା। ଆଚ୍ଛା, ଯେମିତି ବହିରେ ଥିଲା ବାଳାର ଉଦାହରଣ, କାଠଖଣ୍ଡ କହିଲା ବସ୍। ହଁ, ଆଉ ବସ୍ ଆସିବା ମାନେ ନାନୀ ଆସିବେ, ଏ ଯୋଉ ଯୋଡ଼ିବା ଆଉ ପ୍ରତୀକ ବ୍ୟବହାର କରିବା, ଏସବୁ ହିଁ କଗ୍ନିସନ୍ର ଭାଗ। ବା, କେତେ କଣ ସବୁ ଚାଲିଥାଏ ପିଲାଙ୍କ ମୁଣ୍ଡ ଭିତରେ। ତେବେ ଜନ୍ମରୁ ଏଇ ପ୍ରକ୍ରିୟା କେମିତି ଆରମ୍ଭ ହୁଏ, କିଛି କ୍ରମ ଅଛି କି? ଏଇଠି ଆସୁଛି ଜିନ୍ ପିଆଜେଙ୍କ କଥା। ସେ ପିଲାଙ୍କର ଏ କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ବହୁତ କାମ କରିଛନ୍ତି। ହଁ, ତାଙ୍କ ନାଁ ତ ବହୁତ ଶୁଣାଯାଏ। ହଁ, ତାଙ୍କର ମୂଳ କଥା ଥିଲା ଯେ ପିଲାମାନେ କେବଳ ଛୋଟ ବୟସ୍କ ନୁହନ୍ତି, ତାଙ୍କର ଚିନ୍ତା କରିବା ପ୍ରଣାଳୀଟା ହିଁ ବୟସ୍କଙ୍କଠୁ ଅଲଗା, ମାନେ ଗୁଣାତ୍ମକ ଭାବେ ଭିନ୍ନ। ଆଚ୍ଛା। ଆଉ ସେ କହିଲେ ଯେ ପିଲାମାନେ ନିଜ ପରିବେଶ ସହିତ କାମ କରି ନିଜେ ହିଁ ନିଜ ଜ୍ଞାନ ତିଆରି କରନ୍ତି। ସେ କେତୋଟି ପର୍ଯ୍ୟାୟ ବା ଷ୍ଟେଜ୍ର କଥା କହିଥିଲେ। ଆମେ ଆଜି ତାଙ୍କର ପ୍ରଥମ ପର୍ଯ୍ୟାୟ ସେନ୍ସୋରି ମୋଟର ଷ୍ଟେଜ୍ ବା ସମ୍ବେଦୀକାରକ ପର୍ଯ୍ୟାୟ ଉପରେ କଥା ହେବା। ସେନ୍ସୋରି ମୋଟର ଷ୍ଟେଜ୍, ଏଇଟା କେତେ ବର୍ଷ ଯାଏ? ଏଇଟା ଜନ୍ମରୁ ପ୍ରାୟ 2 ବର୍ଷ ଯାଏଁ ଚାଲେ। ଆଚ୍ଛା, ନାରୁ କିଛି ଜଣାପଡ଼ୁଛି କି ସେନ୍ସୋରି ମୋଟର? ଏକଦମ। ନାଁଟା ହିଁ ବହୁତ କିଛି କହୁଛି। ସେନ୍ସୋରି ମାନେ ଇନ୍ଦ୍ରିୟ, ଆମର 5 ଇନ୍ଦ୍ରିୟ, ଦେଖିବା, ଶୁଣିବା, ଛୁଇଁବା, ଚାଖିବା, ଶୁଙ୍ଘିବା। ଆଉ ମୋଟର ମାନେ ଶାରୀରିକ କାମ, ହାତ ଗୋଡ଼ ଚଲାଇବା, ଜିନିଷ ଧରିବା, ପାଟିରେ ପୁରୋଇବା। ହଁ। ତ ପିଆଜେ କହିଲେ ଜୀବନରେ ଏ ପ୍ରଥମ 2 ବର୍ଷରେ ପିଲାମାନେ ମୁଖ୍ୟତଃ ଏହି ଇନ୍ଦ୍ରିୟ ଅନୁଭୂତି ଆଉ ଶାରୀରିକ କାମ ମାଧ୍ୟମରେ ହିଁ ଦୁନିଆକୁ ବୁଝନ୍ତି। ତାଙ୍କ ପାଇଁ ଚିନ୍ତା କରିବା ମାନେ ହିଁ କିଛି ଗୋଟେ କରିବା। ବୁଝିଲି। ଇଣ୍ଟରେଷ୍ଟିଂ। ଜେଜରେ ଭାଗ କରିଛନ୍ତି। ଏଇଟା ଆମକୁ ପ୍ରଥମ ବର୍ଷର ବିକାଶକୁ ଆହୁରି ଭଲରେ ବୁଝିବାରେ ସାହାଯ୍ୟ କରେ। ଓକେ, ତେବେ ଆସନ୍ତୁ ସେଇ ସବ୍ ଷ୍ଟେଜେସ୍ ଗୁଡ଼ିକୁ ଗୋଟି ଗୋଟି କରି ଦେଖିବା। ସବୁଠୁ ପ୍ରଥମେ କଣ ହୁଏ ଜନ୍ମ ବେଳେ? ସବୁଠୁ ପ୍ରଥମେ ଜନ୍ମରୁ ପ୍ରାୟ 1 ମାସ ଯାଏଁ ଆସେ ଉପପର୍ଯ୍ୟାୟ 1, ରିଫ୍ଲେକ୍ସିସ୍, ମାନେ ସହଜାତ ପ୍ରତିକ୍ରିୟା।
ଓହୋ ରିଫ୍ଲେକ୍ସେସ୍ ଯେମିତି ପାଟି ପାଖରେ କିଛି ଲାଗିଲେ ଶୋଷିବା କି ହାତରେ କିଛି ଧରେଇ ଦେଲେ ମୁଠେଇବା। ଏକଦମ। ଏହି ସମୟରେ ପିଲାର କାମ ମୁଖ୍ୟତଃ ଏହି ଜନ୍ମରୁ ମିଳିଥିବା ରିଫ୍ଲେକ୍ସ ଦ୍ୱାରା ହିଁ ଚାଲିତ ହୁଏ। କିନ୍ତୁ ଏଇଟା ପୁରା ଯାନ୍ତ୍ରିକ ନୁହେଁ। ଧୀରେ ଧୀରେ ପିଲା ଏହି ରିଫ୍ଲେକ୍ସ ଗୁଡ଼ାକୁ ଅଭ୍ୟାସ କରି କରି ପରିବେଶ ଅନୁସାରେ ଟିକେ ବଦଳେଇବାକୁ ଶିଖେ। ଯେମିତି ଆପଣ କହିଲେ ଶୋଷିବା ରିଫ୍ଲେକ୍ସ। ପ୍ରଥମେ ଯାହା ପାଇବ ସମାନ ଭାବେ ଶୋଷିବ। କିନ୍ତୁ ଖୁବ୍ ଶୀଘ୍ର ସେ ଜାଣିଯିବ ଯେ ସ୍ତନ, ବୋତଲ ନିପଲ, ଆଙ୍ଗୁଠି ଏଗୁଡ଼ାକୁ ଟିକେ ଅଲଗା ଅଲଗା ଢଙ୍ଗରେ ଶୋଷିବାକୁ ପଡ଼ିବ। ଆଚ୍ଛା, ଏଇଠି ସେଇ ପିଆଜେଙ୍କର ଦୁଇଟା କନସେପ୍ଟ କଥା ଆସୁଛି ନା, ଆସେମିଲେସନ ଆଉ ଆକୋମୋଡେସନ। ହଁ, ଏକଦମ। ଏଇଠୁ ହିଁ ସେଗୁଡ଼ିକ ଆରମ୍ଭ ହୁଏ। ଆସିମିଲେସନ ବା ଆତ୍ମୀକରଣ ହେଲା ଯେତେବେଳେ ପିଲା ଗୋଟେ ନୂଆ ଜିନିଷକୁ ନିଜର ପୁରୁଣା ଜ୍ଞାନ ବା କାମ କରିବା ଶୈଳୀ ଭିତରେ ମିଶେଇ ଦିଏ। ମାନେ ସେ ଯେମିତି ଶୋଷିବା ଜାଣିଛି, ଆଙ୍ଗୁଠି ପାଇଲେ ବି ସେମିତି ଶୋଷିବାକୁ ଚେଷ୍ଟା କଲା। ହଁ, କିନ୍ତୁ ଆକୋମୋଡେସନ ବା ସମାୟୋଜନା ହେଲା ଯେତେବେଳେ ନୂଆ ଜିନିଷଟା ପାଇଁ ତାକୁ ନିଜର ପୁରୁଣା ଢଙ୍ଗକୁ ଟିକେ ବଦଳେଇବାକୁ ପଡ଼େ। ଓହୋ, ଯେମିତି ସେ ବୁଝିଲା ଯେ ଆଙ୍ଗୁଠିଟା ସ୍ତନ ପରି ନୁହେଁ, ତେଣୁ ଟିକେ ଅଲଗା ଭାବେ ପାଟି ଚଳେଇବାକୁ ହେବ। ଠିକ୍। ଏଇ ଆସିମିଲେସନ ଆଉ ଆକୋମୋଡେସନ ଏଇ ଦୁଇଟା ପ୍ରକ୍ରିୟା ମାଧ୍ୟମରେ ହିଁ ପିଲା ଶିଖେ ଆଉ ତାର ବୁଦ୍ଧି ବଢ଼େ। ସାରା ଜୀବନ ଏଇ ଦୁଇଟା ଚାଲିଥାଏ। ବୁଝିଲି। ତେବେ ଏଇ ରିଫ୍ଲେକ୍ସ ପର୍ଯ୍ୟାୟ ପରେ ପାଖାପାଖି 1 ମାସ ପରେ କ'ଣ ଆସେ? 1 ମାସରୁ ପ୍ରାୟ 4 ମାସ ଯାଏଁ ଆସେ ଦ୍ୱିତୀୟ ଉପପର୍ଯ୍ୟାୟ, ପ୍ରାଇମେରୀ ସର୍କୁଲାର ରିଆକ୍ସନ୍ସ। ପ୍ରାଇମାରୀ ସର୍କ୍ୟୁଲର, ଏହାର ମାନେ କ'ଣ? ପ୍ରାଇମେରୀ କାରଣ ଏଗୁଡ଼ାକ ଶିଶୁର ନିଜ ଶରୀରକୁ ନେଇ, ଆଉ ସର୍କୁଲାର ମାନେ ବୃତ୍ତାକାର, କାରଣ ପିଲା କିଛି କାମକୁ ବାରମ୍ବାର କରେ। ଆଚ୍ଛା। ଏହି ସମୟରେ କ'ଣ ହୁଏ, ପିଲା ହଠାତ୍ କିଛି ଗୋଟେ କାମ କରି ପକାଏ ନିଜ ଶରୀର ସହିତ, ଯେମିତିକି ନିଜ ଆଙ୍ଗୁଠି ଚୁଚୁମି ଦେଲା କି ଗୋଟେ ପ୍ରକାର ଶବ୍ଦ କଲା, ଆଉ ସେଇଟା ତାକୁ ମଜା ଲାଗେ। ତେଣୁ ସେ ଜାଣିଶୁଣି ସେଇ କାମଟାକୁ ପୁଣି ପୁଣି କରିବାକୁ ଚେଷ୍ଟା କରେ। ଓହୋ, ରିଫ୍ଲେକ୍ସ ଭଳି ନୁହେଁ, ଏଇଟା ଟିକେ ଜାଣିଶୁଣି କଲା ଭଳି, ନିଜ ଖୁସି ପାଇଁ। ହଁ, ଏଇଟା ସ୍ୱତଃସ୍ଫୂର୍ତ୍ତ। ଆଉ ଏହି ସମୟରେ ବିଭିନ୍ନ ଇନ୍ଦ୍ରିୟ ଭିତରେ ସମନ୍ୱୟ ବି ଆରମ୍ଭ ହୁଏ। ଯେମିତି କିଛି ଶବ୍ଦ ଶୁଣିଲା, ସେପଟକୁ ମୁଣ୍ଡ ବୁଲେଇ ଚାହିଁଲା। କିନ୍ତୁ ଏବେ ବି କାମଟା ନିଜ ଶରୀର ଭିତରେ ସୀମିତ ଅଛି। ବାହାର ଜିନିଷ ସହ କାରବାର କେବେ ହବ? ସେଇଟା ଆସିବ ତୃତୀୟ ଉପପର୍ଯ୍ୟାୟରେ, ପ୍ରାୟ 4 ମାସରୁ 8 ମାସ ଭିତରେ। ଏହାକୁ କୁହାଯାଏ ସେକେଣ୍ଡାରୀ ସର୍କୁଲାର ରିଆକ୍ସନ୍ସ। ସେକେଣ୍ଡାରୀ ମାନେ ଏବେ ବାହାରକୁ ଯିବ ଫୋକସ୍। ଏକଦମ ସେକେଣ୍ଡାରୀ, କାରଣ ଏବେ ପିଲାର ଧ୍ୟାନ ନିଜ ଦେହରୁ ବାହାରି ପରିବେଶରେ ଥିବା ଜିନିଷ ବା ଘଟଣା ଉପରକୁ ଯାଉଛି। ଆଚ୍ଛା। ଏବେ ପିଲା ହଠାତ୍ କିଛି ଗୋଟେ କାମ କରେ ଯାହାର ପ୍ରଭାବ ବାହାର ଜିନିଷ ଉପରେ ପଡ଼େ, ଆଉ ସେଟା ତାକୁ ମଜା ଲାଗେ। ଯେମିତି ଖଟରେ ଶୋଇଛି, ହାତ ବାଜି ଉପରେ ଝୁଲୁଥିବା ଖେଳନା ହଲିଗଲା। ବା ଭଲ ଲାଗିଲା, ସେ ପୁଣି ହାତ ମାରିଲା ସେଇଟାକୁ ହଲେଇବା ପାଇଁ। ବା ପାଖରେ ଥିବା ଝୁମଝୁମିଟାକୁ ବାଡ଼େଇ ଦେଲା ଆଉ ଶବ୍ଦ ହେଲା। ହଁ, ଆଉ ସେ ଶବ୍ଦଟା ଶୁଣିବାକୁ ଭଲ ଲାଗିଲା ବୋଲି ସେ ପୁଣି ତାକୁ ବାଢ଼େଇଲା। ଏଇ କାମଗୁଡ଼ିକୁ ସେ ବାରମ୍ବାର ଦୋହରାଏ, କାରଣ ଫଳାଫଳଟା ଆକର୍ଷଣୀୟ। ଆଚ୍ଛା। ଏଇଠି ମୋତେ ଲାଗୁଛି ଯେମିତି ପିଲାର କାମରେ ଟିକେ ଉଦ୍ଦେଶ୍ୟ ଆସିଯାଉଛି, ଇଣ୍ଟେନ୍ସନ୍। ସେ ଜାଣି ଶୁଣି କିଛି କରୁଛି, କିଛି ପାଇବା ପାଇଁ। ହଁ, ଆପଣ ଠିକ୍ ଧରିଛନ୍ତି। ଏଇଟାକୁ ଆମେ ଉଦ୍ଦେଶ୍ୟମୂଳକ କାମର ଆରମ୍ଭ ବୋଲି କହିପାରିବା। ପିଆଜେ ନିଜ ପୁଅ ଲରେଣ୍ଟର ଉଦାହରଣ ଦେଇଛନ୍ତି ଏଇଠି। ହଁ, ସେ ଖେଳନା ହଲେଇବା କଥା। ହଁ, ସେ ତା ଦୋଳି ଉପରେ ଝୁଲୁଥିବା ଖେଳଣାଗୁଡ଼ିକୁ ବାରମ୍ବାର ହଲେଇବାରେ ଲାଗିଥିଲା, କାରଣ ସେ ଆବିଷ୍କାର କରିସାରିଥିଲା ଯେ ଏମିତି କଲେ ସେଗୁଡ଼ାକ ମଜାସେ ଦୋଳୁଛନ୍ତି। ଏହି ସମୟରେ ପିଲା କାରଣ ଆଉ ଫଳ, କଜ୍ ଆଣ୍ଡ ଇଫେକ୍ଟ ଭିତରେ ବି ଗୋଟେ ସମ୍ପର୍କ ବୁଝିବା ଆରମ୍ଭ କରେ। ମାନେ ସେ ବୁଝୁଛି ଯେ ମୁଁ କିଛି କଲେ କିଛି ହେଉଛି। ଏକଦମ ମୋ କାମର ପ୍ରଭାବ ପଡ଼ୁଛି। ଏଇଟା ତା ପାଇଁ ଗୋଟେ ବହୁତ ବଡ଼ ଆବିଷ୍କାର, ଭାବନ୍ତୁ ତ। ବାଃ, ଏଇଟା ସତରେ ବହୁତ ବଡ଼ କଥା। 4ରୁ 8 ମାସ ଭିତରେ ସେ ବୁଝିଯାଉଛି ଯେ ସେ ଦୁନିଆକୁ ବଦଳେଇ ପାରିବ। ଏହାପରେ କ'ଣ? ଏ ଯୋଉ ଉଦ୍ଦେଶ୍ୟ କଥା କହିଲେ, ସେଇଟା ଆହୁରି ସ୍ପଷ୍ଟ ହୁଏ। ନିଶ୍ଚୟ। ଏହାପରେ ଆସେ ଚତୁର୍ଥ ଉପପର୍ଯ୍ୟାୟ, ଯାହା ପ୍ରାୟ 8 ମାସରୁ 12 ମାସ ବୟସ ଯାଏଁ ଚାଲେ। ଏହାର ନାଁ ହେଲା କୋଅର୍ଡିନେସନ ଅଫ୍ ସେକେଣ୍ଡାରୀ ସ୍କିମ୍ସ। କୋଅର୍ଡିନେସନ ଅଫ୍ ସେକେଣ୍ଡାରୀ ସ୍କିମ୍ସ। ବାପରେ, ଏ ନାଁ ଗୁଡ଼ାକ ଟିକେ ଜଟିଳ ଲାଗୁଛି। ସ୍କିମ୍ସର ସମନ୍ୱୟ ମାନେ? ହଁ, ନାଁ ଟିକେ ବୈଜ୍ଞାନିକ, କିନ୍ତୁ କଥାଟା ସରଳ। ସ୍କିମ୍ ମାନେ ହେଲା ପିଲା ପାଖରେ ଥିବା କୌଣସି କାମ କରିବାର ଢଙ୍ଗ ବା ଜ୍ଞାନ। ଯେମିତି ଜିନିଷକୁ ଠେଲିବା ଗୋଟେ ସ୍କିମ୍, ଜିନିଷକୁ ଧରିବା ଆଉ ଗୋଟେ ସ୍କିମ୍। ଆଚ୍ଛା।
ତ ଏଇ ପର୍ଯ୍ୟାୟରେ ପିଲା କ'ଣ କରେ ସେ ପୂର୍ବରୁ ଶିଖିଥିବା ଏମିତି 2 ବା ଅଧିକ ସ୍କିମ୍କୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇବା ପାଇଁ ଏକାଠି ଯୋଡ଼ି ବ୍ୟବହାର କରେ। ଏଇଟା ହେଉଛି ପ୍ରକୃତ ଗୋଲ୍ ଡିରେକ୍ଟେଡ୍ ବିହେଭିୟର, ଲକ୍ଷ୍ୟ ରଖିକି କାମ କରିବା। ଓହୋ, ଉଦାହରଣ ଦେବେ କି? ହଁ, ପିଆଜେ ତାଙ୍କ ଝିଅ ଲୁସିଏନ୍ର ବଢ଼ିଆ ଉଦାହରଣ ଦେଇଛନ୍ତି। ଥରେ ସେ ଗୋଟେ ମ୍ୟାଚ୍ ବକ୍ସ ନେବାକୁ ଚାହିଁଲା, କିନ୍ତୁ ପିଆଜେ ନିଜ ହାତକୁ ତା ଆଗରେ ରଖି ବାଧା ଦେଲେ। ଲୁସିଏନ୍ କ'ଣ କଲା? ପ୍ରଥମେ ବାପାଙ୍କ ହାତକୁ ଠେଲି ଦୂରେଇ ଦେଲା, ଏଇଟା ଗୋଟେ ସ୍କିମ୍ ଠେଲିବା, ତାପରେ ଯାଇ ମ୍ୟାଚ୍ ବକ୍ସଟାକୁ ଉଠେଇଲା, ଏଇଟା ଆଉ ଗୋଟେ ସ୍କିମ୍ ଉଠେଇବା। ବାଃ, ମାନେ ବାଧା ହଟେଇଲା ତାପରେ ଜିନିଷ ନେଲା, ଦୁଇଟା କାମକୁ ମିଶେଇ ଗୋଟେ ଲକ୍ଷ୍ୟ ପୂରଣ କଲା। ଏକଦମ, ଏଇଟା ସ୍ପଷ୍ଟ ଭାବେ ଉଦ୍ଦେଶ୍ୟମୂଳକ କାମ, ଆଉ ଏଇଟା ହିଁ ପ୍ରକୃତ ସମସ୍ୟା ସମାଧାନର ଆରମ୍ଭ। ଏଇଟା ତ ବହୁତ ଇମ୍ପ୍ରେସିଭ୍। 8ରୁ 12 ମାସ ଭିତରେ ଏତେ ସବୁ? ଆଉ କିଛି ହୁଏ ଏଇ ସମୟରେ? ହଁ, ଏଇ ଚତୁର୍ଥ ଉପପର୍ଯ୍ୟାୟରେ ଆଉ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ଅଛି। ସେଇଟା ହେଲା ଅବଜେକ୍ଟ ପରମାନେନ୍ସର ବିକାଶ। ଅବଜେକ୍ଟ ପର୍ମାନେନ୍ସ, ଏଇଟା କ'ଣ? ଅବଜେକ୍ଟ ପରମାନେନ୍ସ ବା ବସ୍ତୁ ସ୍ଥାୟିତ୍ୱର ଧାରଣା। ଏହାର ମାନେ ହେଲା ପିଲା ଏବେ ବୁଝିପାରୁଛି ଯେ ଗୋଟେ ଜିନିଷ ବା ଲୋକ ଯଦି ତା ଆଖି ଆଗରେ ନାହିଁ, ତଥାପି ସେ ଜିନିଷ ବା ଲୋକଟି ଅଛି, ସେ ଗାୟବ ହେଇଯାଇନି। ଓହୋ, ମାନେ ଏହା ପୂର୍ବରୁ ସେ ଭାବୁଥିଲା ଯେ ଯାହା ଦେଖାଯାଉନି ସେଟା ନାହିଁ, ସେଇ ଯୋଉ କହନ୍ତି ଆଉଟ୍ ଅଫ୍ ସାଇଟ୍ ଆଉଟ୍ ଅଫ୍ ମାଇଣ୍ଡ। ପ୍ରାୟ ସେୟା। ପିଆଜେଙ୍କ ଅନୁସାରେ 8 ମାସ ପୂର୍ବରୁ ଯଦି ଆପଣ ପିଲାର ଗୋଟେ ଖେଳଣା ତା ସାମ୍ନାରେ ହିଁ ଗୋଟେ କପଡ଼ା ତଳେ ଲୁଚେଇ ଦେବେ, ସେ ହୁଏତ ଆଉ ତାକୁ ଖୋଜିବନି। ଆଚ୍ଛା। ହଁ, ସେ ଭାବିବ ଯେ ଖେଳଣାଟା ନାହିଁ, କିନ୍ତୁ 8 ମାସ ପରେ ଧୀରେ ଧୀରେ ସେ ସକ୍ରିୟ ଭାବେ କପଡ଼ା ଉଠେଇ ଖେଳଣାଟାକୁ ଖୋଜିବା ଆରମ୍ଭ କରିବ। କାରଣ ସେ ଜାଣିଗଲା ଯେ କପଡ଼ା ତଳେ ବି ସେଇଟା ଅଛି। ଏକଦମ। ଏଇଟା ଦେଖାଉଛି ଯେ ତା ମୁଣ୍ଡ ଭିତରେ ଏବେ ବସ୍ତୁର ଗୋଟେ ସ୍ଥାୟୀ ମାନସିକ ଛବି, ମେଣ୍ଟାଲ ରିପ୍ରେଜେଣ୍ଟେସନ୍ ତିଆରି ହେବା ଆରମ୍ଭ ହେଲାଣି। ଏହା ସହିତ ସେମାନେ ସ୍ଥାନ, ସ୍ପେସ୍ ବିଷୟରେ ବି ଭଲ ବୁଝନ୍ତି। ଅନୁକରଣ, ଇମିଟେସନ୍ ଆହୁରି ବଢ଼େ, ଆଉ ସେମାନେ ଜାଣିଶୁଣି ନୂଆ କାମ ଦେଖି ଶିଖନ୍ତି। ସ୍ମୃତିଶକ୍ତି, ମେମୋରି ବି ଭଲ ହୁଏ। ବାପ୍ରେ, ଗୋଟିଏ ବର୍ଷ ଭିତରେ ଏତେ ସବୁ ବିକାଶ! ସାଧାରଣ ରିଫ୍ଲେକ୍ସରୁ ଆରମ୍ଭ କରି ଉଦ୍ଦେଶ୍ୟ ରଖି କାମ କରିବା, ବାଧା ହଟେଇବା, ଆଉ ଏପରିକି ଲୁଚିଥିବା ଜିନିଷକୁ ଖୋଜି ବାହାର କରିବା, ଏହା ସତରେ ଚିନ୍ତାଶକ୍ତିର ଏକ ଚମତ୍କାର ଯାତ୍ରା। ନିଶ୍ଚୟ। ତେବେ ଏସବୁ ଯେତେବେଳେ ଆମେ ଜାଣିଲେ, ପିତାମାତା ବା ଯିଏ ପିଲାର ଯତ୍ନ ନେଉଛନ୍ତି, ସେମାନେ ଏ ବିକାଶରେ କେମିତି ସାହାଯ୍ୟ କରିପାରିବେ? ତାଙ୍କର ଭୂମିକା କ'ଣ? ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ପିଆଜେ କହିଲେ ପିଲା ନିଜେ ଜ୍ଞାନ ତିଆରି କରେ, କିନ୍ତୁ ସେ କୋଉ ପରିବେଶରେ ବଢ଼ୁଛି ସେଇଟା ବହୁତ ମାଇନେ ରଖେ। ଯତ୍ନକାରୀମାନେ ହିଁ ସେଇ ପରିବେଶକୁ ତିଆରି କରନ୍ତି। ସେମାନେ ଏକ ଭଲ, ଉତ୍ସାହ ଦେଲା ଭଳି ପରିବେଶ ଯୋଗାଇ ପାରିଲେ ପିଲାର ଏ ଯୋଉ ସ୍ୱାଭାବିକ ଶିଖିବା ପ୍ରକ୍ରିୟା, ସେଟା ଆହୁରି ଭଲରେ ହେବ। ଏଥିପାଇଁ କିଛି କଥା ମନେ ରଖିବା ଦରକାର। କ'ଣ ସେ କଥା? ପ୍ରଥମତଃ, ପିଲାକୁ ତା ବୟସ ଆଉ ବୁଝିବା ଶକ୍ତି ଅନୁସାରେ ଉପଯୁକ୍ତ କାମ ବା ଖେଳ ଦେବା, ଯୋଉଥିରେ ତାର ଆଗ୍ରହ ଆସିବ। ମାନେ ଏମିତି କିଛି ନୁହେଁ ଯେ ସେ ତା କରିପାରିବନି, କିମ୍ବା ଏତେ ସହଜ ଯେ ସେଥିରେ କିଛି ଶିଖିବାକୁ ନଥିବ। ଟିକେ ଚ୍ୟାଲେଞ୍ଜିଂ, କିନ୍ତୁ କରିହେଲା ଭଳି। ରାଇଟ୍ ଆମାଉଣ୍ଟ ଅଫ୍ ଚ୍ୟାଲେଞ୍ଜ। ହଁ। ଦ୍ୱିତୀୟରେ, ତାକୁ ବିଭିନ୍ନ ପ୍ରକାରର ଜିନିଷ ଦେବା ଖେଳିବା ପାଇଁ, ଯାହାକୁ ସେ ଧରିପାରିବ, ପରଖିପାରିବ। ଏଥିପାଇଁ କିଛି ବଡ଼ ଦାମିକା ଏଜୁକେସନାଲ ଖେଳଣା ଦରକାର ନାହିଁ। ଓହୋ। ଘରେ ଯାହା ଅଛି, ପ୍ଲାଷ୍ଟିକ ଡବା, ଚାମଚ, ଗିନା, କାଠ ବ୍ଲକ, ନରମ କନା, ବଲ୍, ଏଇ ସାଧାରଣ ନିରପଦ ଜିନିଷଗୁଡ଼ାକ ହିଁ ପିଲାର ଇନ୍ଦ୍ରିୟକୁ କାମରେ ଲଗାଏ ଆଉ ତାକୁ ଅନେକ କିଛି ଶିଖିବାର ସୁଯୋଗ ଦିଏ। ଆଉ ପିଲା ସାଙ୍ଗରେ କଥାବାର୍ତ୍ତା କରିବା, ଖେଳିବା, ସେସବୁରେ କେତେ ମହତ୍ତ୍ୱ? ସେଇଟା ତ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତୃତୀୟ କଥା ହେଲା ପିଲା ସହ ସମୟ ଦେବା। ତା ସହ କଥା ହୁଅନ୍ତୁ, ସେ ବୁଝୁ କି ନ ବୁଝୁ, ଗୀତ ଗାଆନ୍ତୁ, ତା ସହ ଖେଳନ୍ତୁ। ସେ ଯାହା ବି କରୁଛି, ଯେମିତି ବି ଆୱାଜ କରୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ରେସ୍ପଣ୍ଡ କରନ୍ତୁ। ରେସ୍ପନ୍ସିଭ୍ କେୟାର ଗିଭିଂ ଯାହାକୁ କୁହାଯାଏ। ମାନେ ତା କାମକୁ ଗୁରୁତ୍ୱ ଦେବା। ହଁ, ସେ ଯେତେବେଳେ କିଛି ନୂଆ କରିବାକୁ ଚେଷ୍ଟା କରୁଛି, ତାକୁ ଉତ୍ସାହ ଦିଅନ୍ତୁ। ଏମିତି କଲେ ପିଲାଟା ନିଜକୁ ସୁରକ୍ଷିତ ଭାବେ ଆଉ ନୂଆ ଜିନିଷ ଚେଷ୍ଟା କରିବାକୁ ଡରେନି। ତାର ଆତ୍ମବିଶ୍ୱାସ ବଢ଼େ। ତାମାନେ ଯତ୍ନକାରୀ ଜଣେ ସୁବିଧା ଦେବା ଲୋକ ବା ଫ୍ୟାସିଲିଟେଟର ଭଳି କାମ କରନ୍ତି। ପିଲାର ନିଜ ଶିଖିବା ଯାତ୍ରା ପାଇଁ ସଠିକ୍ ପରିବେଶ ଆଉ ସାହାଯ୍ୟ ଯୋଗାନ୍ତି। ଏକଦମ ଠିକ୍ କହିଲେ। କିନ୍ତୁ ଆଉ ଗୋଟେ କଥା ବି ମନେ ରଖିବାକୁ ହେବ। ପ୍ରତ୍ୟେକ ପିଲା ଅଲଗା। ସମସ୍ତଙ୍କର ସ୍ୱଭାବ ବା ଟେମ୍ପରାମେଣ୍ଟ ଅଲଗା। ହଁ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ।
କିଏ ବହୁତ ଚଳଚଞ୍ଚଳ, କିଏ ଟିକେ ଶାନ୍ତ, କିଏ ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ଧରି ପକାଏ, କିଏ ଟିକେ ସମୟ ନିଏ। ପିଲା କେବଳ ନିଷ୍କ୍ରିୟ ଭାବେ ଗ୍ରହଣ କରେନି, ସେ ନିଜେ ବି ସକ୍ରିୟ। ତେଣୁ ଯତ୍ନକାରୀଙ୍କୁ ପିଲାର ଏଇ ବ୍ୟକ୍ତିଗତ ଚାହିଦା ଆଉ ଗତିକୁ ବି ବୁଝିବାକୁ ପଡ଼ିବ। ବୁଝିଲେ, ସମସ୍ତଙ୍କ ପାଇଁ ଗୋଟିଏ ଫର୍ମୁଲା କାମ ନ କରିପାରେ। ନା, ତେବେ ଆଜିର ଏ ଆଲୋଚନାରୁ ଏତକ ସ୍ପଷ୍ଟ ହେଲା ଯେ ପିଲାର ଜୀବନର ପ୍ରଥମ ବର୍ଷଟା କେବଳ ଶରୀର ବଢ଼ିବାର ସମୟ ନୁହେଁ, ବରଂ ତାର ଚିନ୍ତା କରିବା ଶକ୍ତି, କଗ୍ନେଟିଭ୍ ଗ୍ରୋଥ୍ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଦ୍ରୁତ ଗତିର ସମୟ। ହଁ, ବହୁତ ଦ୍ରୁତ। ଆମେ ଦେଖିଲେ କେମିତି ସରଳ ରିଫ୍ଲେକ୍ସରୁ କଥା ଆରମ୍ଭ ହୋଇ ପିଲା ଧୀରେ ଧୀରେ ଉଦ୍ଦେଶ୍ୟ ରଖି କାମ କରିବା, ସମସ୍ୟା ସମାଧାନ କରିବା, ଏପରିକି ଅବଜେକ୍ଟ ପର୍ମାନେନ୍ସ ଭଳି ଜଟିଳ ଧାରଣା ଆଡ଼କୁ ଯାଉଛି। ନିଶ୍ଚିତ ଭାବେ। ପିଆଜେଙ୍କ ସେନ୍ସରି ମୋଟର ପର୍ଯ୍ୟାୟର ଏଇ ଆଲୋଚନାର ମୁଖ୍ୟ ଶିକ୍ଷା କ'ଣ? ପିଲାମାନେ ତାଙ୍କ ଇନ୍ଦ୍ରିୟ ଆଉ କାମ ମାଧ୍ୟମରେ ହିଁ ସକ୍ରିୟ ଭାବେ ଶିଖନ୍ତି। ହଁ, ଡୁଇଂ ଇଜ୍ ଲର୍ଣ୍ଣିଂ। ଏକଦମ। ସମୟ ସହିତ ତାଙ୍କ କାମେ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଆସେ। ଅବଜେକ୍ଟ ପର୍ମାନେନ୍ସ ଭଳି ମୂଳଦୁଆବାଲା ଧାରଣ ତିଆରି ହୁଏ। ଆଉ ସବୁଠୁ ବଡ଼ କଥା, ଗୋଟେ ଭଲ ପାଇବାବାଲା, ଉତ୍ସାହ ଦେଲା ଭଳି ଆଉ ପିଲାର ଆବଶ୍ୟକତାକୁ ବୁଝି ପ୍ରତିକ୍ରିୟା ଦେଉଥିବା ପରିବେଶ, ଲଭିଂ, ଷ୍ଟିମୁଲେଟିଂ ଆଣ୍ଡ ରେସ୍ପନ୍ସିଭ୍ ଏନ୍ଭାୟରମେଣ୍ଟ ତାର ଏଇ ଚମତ୍କାର ଯାତ୍ରା ପାଇଁ ନିହାତି ଜରୁରୀ। ଏଇଟା ହିଁ ପରବର୍ତ୍ତୀ ବିକାଶ ପାଇଁ ବେସ୍ ତିଆରି କରେ। ହଁ, ଏଇଟା ମୂଳଦୁଆ। ଆଚ୍ଛା, ଏ ଆଲୋଚନା ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଆମେ ଏବେ ଜାଣିଲେ ଯେ ପିଲାମାନେ ପ୍ରଥମ ବର୍ଷରେ ମୁଖ୍ୟତଃ ନିଜ ଆଖପାଖର ସାଧାରଣ ଜିନିଷ ସହିତ କାମ କରି ଆଉ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରି ଶିଖନ୍ତି। ହଁ। ତେବେ ବଜାରରେ ଯେଉଁ ଏତେ ପ୍ରକାରର ସ୍ମାର୍ଟ ବା ଶୈକ୍ଷଣିକ ଖେଳଣା ମିଳୁଛି ଆଉ ବିଭିନ୍ନ କାର୍ଯ୍ୟକ୍ରମ କଥା କୁହାଯାଉଛି, ସେଗୁଡ଼ିକର ପ୍ରକୃତ ଆବଶ୍ୟକତା କେତେ? ଏଇଟା ଏକ ଭଲ ପ୍ରଶ୍ନ। ପିଲାର ନିଜଲ ସେଇ ସ୍ୱାଭାବିକ ଖୋଜିବା ପ୍ରବୃତ୍ତି, ଘରର ସାଧାରଣ ଜିନିଷ ସହ ଖେଳିବା, ଆଉ ଆପଣ କହିଲା ଭଳି ଯତ୍ନକାରୀଙ୍କ ସହ କଥାବାର୍ତ୍ତା, ଖେଳ, ଏସବୁ ତୁଳନାରେ ଏହି ସ୍ୱତନ୍ତ୍ର ଏଜୁକେସନାଲ ଜିନିଷଗୁଡ଼ାକ କେତେ ଅଧିକ ଲାଭ ଦେଇପାରେ? ଏହା ନିଶ୍ଚୟ ଭାବିବାର କଥା। ନିଶ୍ଚୟ। ତେବେ ଏହି ଗଭୀର ଅନୁଶୀଳନରେ ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଧନ୍ୟବାଦ।